ଆମର କାଲିଠୁ ଆରମ୍ଭ ହେଉଛି। ପାଞ୍ଚଟା ହସ୍ପିଟାଲରେ କରାହେଇଥିଲା ଆଣ୍ଡ ଫାଇନାଲି ଆଉ ଡିସାଇଡ୍ ହେଇଛି କି ଏମ୍ସରେ ବି କରାଯିବ। ସୋ କାଲି ଛଅଟା ଲୋକେସନରେ ଆମର ଆରମ୍ଭ ହେବ ଆଣ୍ଡ ସବୁ ସେସନରେ ଗୋଟେ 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 ସେସନରେ ହଣ୍ଡ୍ରେଡ଼ ହଣ୍ଡ୍ରେଡ଼ ବେନିଫିସିଆରୀକୁ ଲଞ୍ଚିଂ ଡେରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। ତାପରେ 17, 18, 19 କମିଂ ଡେଜ୍ରେ ଆମେ ଯେତିକି ଆମେ ଭ୍ୟାକ୍ସିନ୍ ପାଇଛୁ ପାଖାପାଖି 9,000 ଲୋକ ସେ ଭିତରେ କଭର୍ ହୋଇପାରିବେ। ତାକୁ ଆମେ ନେକ୍ସଟ କମିଂ 6-7 ଡେଜ୍ ଭିତରେ ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ହିସାବରେ ଆମେ ତାକୁ ସରିବାର ଅଛି।